ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଆ ଲୋକମାନଙ୍କର ହୃଦୟରେ ଏମିତି ଜାଗା ବନେଇଛନ୍ତି ଯେ ଏବେ ବି ନବୀନ ପଟ୍ଟନାୟକକୁ ଲୋକମାନେ ଭୁଲି ପାରୁନାହିଁ। ଗୋଟେ ଜାଗାରେ ଗଜଲକ୍ଷ୍ମୀ ପୂଜାର ଭସାଣି ଚାଲିଥାଏ, ଆଉ ସେ ଭସାଣିରେ ଗୋଟେ ଏମିତି ଗୀତ ଲଗେଇଲେ ଯେଉଁ ଗୀତକୁ ଶୁଣି ମୋହନ ମାଝୀ ବି ଚମକି ପଡ଼ିଲେ। ଗୀତଟି ହେଉଛି ମୋହନ ବାବୁ ଛାଡ଼ିଦେ ବାଟ ଆସୁଛି ନବୀନ ମେଢ଼। ଏହି ଗୀତ ଢେଙ୍କାନାଳର ଗଜଲକ୍ଷ୍ମୀ ପୂଜା ଭସାଣିରେ ଏହି ଗୀତକୁ ଲଗାଯାଇଥିଲା। ଆଉ ଏହି ଗୀତରେ ଯେତେ ବି ଲୋକ ଅଛନ୍ତି, ଯେତେ ବି ପିଲାମାନେ ଅଛନ୍ତି, ବହୁତ ଉତ୍ସାହ ସହିତ ଡେଗୁଛନ୍ତି, ନାଚୁଛନ୍ତି। नहीं अभी और सुनिए। ବାବୁ ଆମେ ତମ ଫ୍ୟାନ୍। ଏହି ଭସାଣିରେ ଏହି ଗୀତକୁ ଶୁଣି ମୁଁ ବି ଆଶ୍ଚର୍ଯ୍ୟ ହୋଇଗଲି। ଆରେ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କିନ୍ତୁ ମୋହନ ଚରଣ ମାଝୀଙ୍କୁ ଅପମାନ କରୁଛନ୍ତି ଏହି ଭସାଣିର ଗୀତ ଲଗେଇ। ଦେଖୁନାହାନ୍ତି, ମୋହନ ବାବୁ ଛାଡ଼ିଦେ ବାଟ ଆସୁଛି ନବୀନ ବାବୁ ମେଢ଼। ମାନେ ବୁଝିପାରିଲ ଏ ଗୀତର ମାନେ କ'ଣ? ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଲୋକମାନେ କହୁଛନ୍ତି ଯେ ବର୍ତ୍ତମାନ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ 2029 ମସିହାରେ ପୁଣି ଥର ମୁଖ୍ୟମନ୍ତ୍ରୀ ହେବ। ସେଥିପାଇଁ ତୁ ମୁଖ୍ୟମନ୍ତ୍ରୀ ସିଟ୍ରୁ ହଟିଯା, ପୁଣି ଥରେ ଆମ ନବୀନ ବାବୁ ଆମର ମୁଖ୍ୟମନ୍ତ୍ରୀ ହେବେ।